ଶିବଲିଙ୍ଗରେ ପୁରୀ ରହିଛି ଗାଁ। ଯେଉଁଆଡ଼େ ଦେଖିବେ ସେଠି ମହାଦେବଙ୍କ ଉପସ୍ଥିତ ଅନୁଭବ କରିହୁଏ। ବେଶ ଶାନ୍ତ ପରିବେଶ ସହ ଆଧ୍ୟାତ୍ମିକ ପରିବେଶ ଏଠାକାର ପାଣିପାଗରେ ଭରିଦିଏ ଭୋଳା ବାବାଙ୍କ ଅନୁଭବ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁର ପରିଚୟ ସାଜିଛି ଏଠି ଥିବା ବିରଳ ଓ ପ୍ରାଚୀନ ଐତିହ୍ୟକୁ ଜାବଡ଼ି ଧରିଥିବା ଶତାଧିକ ଶିବଲିଙ୍ଗ। ବିଶ୍ୱାସ ରହିଛି ଏହିସବୁ ଶିବଲିଙ୍ଗ ମୋଗଲ ସାମ୍ରାଜ୍ୟ କାଳରେ ଏଠାରେ ଉପସ୍ଥିତ। କଳାପାହାଡ଼ର ରାଜା ମୁକୁନ୍ଦ ଦେବକୁ ଆକ୍ରମଣର କାହାଣୀ ହେଉ କିମ୍ବା ମା ପାଟଣ ମଙ୍ଗଳାଙ୍କୁ ପୋଖରୀ ଭିତରେ ମଇଁଷି ମଢ଼ି ଆକ୍ରମଣ ହେଉ, ଏହିଭଳି ଅନେକ ଐତିହାସିକ କାହାଣୀକୁ ନେଇ ଯୋଡ଼ି ରହିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭାବନା। ଗ୍ରାମର କୋଣ ଅନୁକୋଣରେ ଶିବଲିଙ୍ଗ ବିରାଜମାନ ହେଉଥିବାରୁ ସଦାସର୍ବଦା ଆଧ୍ୟାତ୍ମିକ ପରିବେଶ ଅନୁଷ୍ଠିତ ହୁଏ। ବାବାଙ୍କର ପ୍ରତ୍ୟେକ ଦିନ ପୂଜା କରାଯାଉଥିବା ବେଳେ ମୁଖ୍ୟତଃ ଜାଗର ଯାତ୍ରା ବେଶ ଧୁମ୍ଧାମ୍ରେ ପୂଜା ଅର୍ଚ୍ଚନା କରାଯାଏ। ଏହାସହ ଗ୍ରାମବାସୀମାନେ ଛୋଟ ବଡ଼ ମନ୍ଦିର କରି ପୂଜାର୍ଚ୍ଚନା କରନ୍ତି। ଅନ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ଗଲେ ବାଡ଼ ଖୋଳୁ ଖୋଳୁ ଶିବଲିଙ୍ଗ ବାହାରିଛି, ଯାହାଙ୍କ ନାମ ରଖାଯାଇଛି ବାଡ଼େଶ୍ୱର। ବହୁତ ଶହେ ଶିବର ଲିଙ୍ଗର ଗାଁ ହେଉଛି ଇଏ, ବହୁ ପୁରାତନ ଅଞ୍ଚଳରୁ ଇଏ ଜିନିଷ ହେଇଛି। ଆପଣଙ୍କର 1500 ମସିହାରୁ ଯେବେ ଆସିଲେ କଳାପାହାଡ଼ ଆସିକି ୟାକୁ ମୁକୁନ୍ଦଦେବଙ୍କୁ ହାଣିଲେ କେଉଁଠି ଗୋରି ଟିକିଳାର, ସେବେଠୁ ଇଏ ଗାଁର ପ୍ରତିଷ୍ଠିତ। କାହିଁକି ନା ବରିହିଁ କଟା ହେଇଛି, କଳାପାହାଡ଼ ବରିହିଁ କାଟିଛନ୍ତି, ମଙ୍ଗଳାଙ୍କୁ ବି ଭିତରେ ପୋଖରୀ ଭିତରେ ମଇଁଷି ମଣ୍ଡେଇକି ତାଙ୍କ ନାକ ଚପଟା ହେଇଯାଇଛି, ସେବେଠୁ ହିଁ ଗାଁର ଐତିହ୍ୟ ପରମ୍ପରା। ନରେନ୍ଦ୍ରପୁର ଏକ ଐତିହାସିକ ଗ୍ରାମ, ମୋଗଲ ସାମ୍ରାଜ୍ୟ ପାଖରୁ ଏହାର ଐତିହ୍ୟ ଏବଂ ଏହାର ଗୁଣାବଳୀ ଇଏ ସମସ୍ତ ସେଇ କାଳରୁ ଯେ ଅବସ୍ଥିତ, ଏବଂ ସେତେବେଳେ ସମୟରେ ଯେଉଁ ବୌଦ୍ଧ ମୂର୍ତ୍ତି ଗୁଡ଼ିକ ସବୁ ଥିଲା ସେହି ସମୟଠାରୁ ଏ ଶିବଲିଙ୍ଗ ଗୁଡ଼ିକ ଉତ୍ପନ୍ନ ହୋଇଛି ବୋଲି ଆମେ ଆମ ପୂର୍ବପୁରୁଷମାନଙ୍କ ପାଖରୁ ଶୁଣିଛୁ। ଏବଂ ଏହାର ଐତିହ୍ୟଟା କ'ଣ, ଇଏ ଶିବଲିଙ୍ଗ କେଉଁଠୁ ଆସିଲା ତାହା ବର୍ତ୍ତମାନ ଜାଣିବା ଟିକିଏ ସମୟ ସାପେକ୍ଷ, କିନ୍ତୁ ଆମ ଗାଁ ଶେଷ ମୁଣ୍ଡରେ ଯେଉଁ ମା ମଙ୍ଗଳା ଅଛନ୍ତି, କିମ୍ବଦନ୍ତୀ କହେ ଏ ମା ମଙ୍ଗଳାକୁ ନରେନ୍ଦ୍ରପୁରର ନରେନ୍ଦ୍ର ନାମକ ଏକ ସୌଦାଗର ଯିଏ ସିଂହଳ ଦ୍ୱୀପରୁ ଆଣିଥିବାରୁ ସେ ମା ମଙ୍ଗଳାଙ୍କ ନାଁ ହେଉଛି ଲଙ୍କେଶ୍ୱରୀ। ବାବାଙ୍କ ଏଠି ବାବା ଆମ ପିଲା କାଳରୁ ରହିଛନ୍ତି, ଆଉ ଏ ବାବାଙ୍କୁ କେହି ପୂଜନ୍ତିନି, ପୂଜନ୍ତିନି। କୁକୁର ଆସିକି ମୁତେ, ଶିଆଳ ହଗେ, ଆଉ ସେ ବରଦା ବୋଲି ଗୋଟେ ମଉଜା, ସେ ଲୋକ ଆସିକି ଏଠି ଦେଖିଲେ ଆଉ କହିଲେ ପ୍ରଭୁ ମୋର ଗୋଟେ ପୁଅ ହେବ, ମୁଁ ଆସିକି ତୁମକୁ ବାଗେଇବି ମନ୍ଦିର। ଆଉ ସିଏ ଗୋଟେ ସିମେଣ୍ଟର ଢାଙ୍କି ତା ଆସିଲେ, ପୁଅ ହେଲା, ସେ ଗୋଟେ ସିମେଣ୍ଟର ଢାଙ୍କି ଦେଲେ, ଆଉ ସିଏ ସିମେଣ୍ଟ ଯା ରହିଲା, ଆଉ ମନ୍ଦିର କିଛି କଲେନି। ମୁଁ ବି ଦିନେ ଭାବୁଥିନି ଇଏ ଛଣ ଛପର କରି ଢାଙ୍କିଦେବି ବୋଲି, ଆଉ କରିଦେବା ମାଗି ଆଚି କରିବା ଆଉ କ'ଣ, ମାଗି ଆଚି କରୁନୁ। ଆଉ ଏଠି ବହୁ ଜାଗର, ମୁଁ ଜାଗର ଭିକ୍ଷା କରେ, ମୋତେ ଲୋକମାନେ ବହୁ ସମ୍ମାନରେ ଦିଅନ୍ତି ଭିକ୍ଷା। ଆଉ ଏଠି ଜାଗର ମେଳା ହୁଏ, ବହୁତ ଭିଡ଼ ହୁଏ, ଆଉ ଯାର ଯେମିତି ପୁଅ ପିଲା ଛୁଆ ହେବ ନ ହେଉଛି ସିଏ ଆସି ମାନସିକ ରଖିଗନ ହେଉଛି। ସେହିପରି ଭାବେ ଏହି ଗାଁ ଆରମ୍ଭରୁ ମା ପାଟଣା ମଙ୍ଗଳା ରହିଥିବା ବେଳେ ଗାଁର ଶେଷ ମୁଣ୍ଡରେ ରହିଛନ୍ତି ବାବା ସନାତନ ଗାଦିପୀଠ, ମଝିରେ ମା ବରାହୀ, ବାବା ଗଣେଶଙ୍କ ସମେତ 100ଟି ଶିବଲିଙ୍ଗ ରହିଛି। ବାବା ଯେଉଁଠି ଯେଉଁ ସ୍ଥାନରୁ ବାହାରିଛନ୍ତି ତାଙ୍କୁ ସେହି ସ୍ଥାନର ନାମ ଅନୁଯାୟୀ ପୂଜା କରାଯାଉଛି। ବିଶ୍ୱାସ ରହିଛି ବାବା ଓ ମା ଏହି ଗାଁକୁ ବିପଦ ଆସିଲେ ରକ୍ଷା କରିଥାନ୍ତି। ଏହି ଗାଁରେ ଥିବା ବାବା ସନାତନଙ୍କ ପାଖରେ ମକର ମେଳା ଓ ରାହାସ ପୂର୍ଣ୍ଣିମାରେ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ସେହିପରି ମା ପାଟଣା ମଙ୍ଗଳାଙ୍କ ପାଖରେ ଚୈତି ମେଳା ହୋଇଥାଏ। ସେଇଟା ହେଉଛି ନରେନ୍ଦ୍ରପୁର ଆମର 100 ଶିବଲିଙ୍ଗର ମାନ୍ୟତା ଯେଉଁଟା କହୁଛନ୍ତି, ଆଜି ନୁହେଁ ଅନେକ ଦିନରୁ ଏଇଟା ରହିଆସିଛି। ଆମେ ଛୋଟବେଳୁ ବି ଦେଖିକି ଆସିଛୁ, ଏଇଟା ପ୍ରଖ୍ୟାତ, ଇଏ ହେଉଛି ମାଆଙ୍କର, ଏ ଯେଉଁ ପାଟଣ ଶୈଳୀ ମାଆଙ୍କର, ଏଇଟା ମା ମଙ୍ଗଳାଙ୍କର ବିଖ୍ୟାତ ଇଏ। କଲିକତାରେ ବି ବହୁତ ଲୋକ ଆସନ୍ତି ଭକ୍ତିର ସହିତ, ଏଠି ମାନସିକ କରନ୍ତି। ଆମ ଆଖପାଖରେ ତ ଆମେ ଛୋଟବେଳୁ ଦେଖି ଆସିଛୁ ଯିଏ ଯେମିତି ମାନସିକ, ମୁଁ ନିଜେ ବି ଏଠି ଆସେ ଯେତେବେଳେ ମୁଁ ରାଉରକେଲାରେ ରହେ, ମୁଁ ଯେତେବେଳେ ବି ଆସେ ମାଆଙ୍କ ପାଖରେ ଦେଇକି ଏଇପଟେ ଯାଏ, ଏଇପଟେ ବି ଆସେ, ଯେତେଥର ଗଲେ ବି ଏଇଠି ମାଆଙ୍କୁ ଦର୍ଶନ କରିକି ଯାଏ, ଫେରିଲେ ବି ଏଇପଟେ ଯାଏ। ଶିବଲିଙ୍ଗ ଇଏ ଗାଁର ବହୁତ ଆଡ଼େ ଅଛନ୍ତି,
ଆମେ ପୂଜା ଅର୍ଚ୍ଚନା କରୁ, ବ୍ରାହ୍ମଣ ଆସନ୍ତି, ମନ୍ଦିରର ସଞ୍ଜ ଧୂପ ଦେଉଁ, ତାପରେ ଜାଗର ଉତ୍ସବ ହୁଏ, ପାଳନ ହୁଏ। ଆମେ ବହୁତ ସ୍ତ୍ରୀ ଲୋକମାନେ ଏଠି ଉଷା କରୁ, ଉଷା କରିକି ବାବାଙ୍କୁ ଦୁଃଖ ଜଣାଇକି ଆମେ ଭଜନ ହୁଏ, ଭଜନ ସାରୁ। ହଁ, ବହୁତ ଗୋସାଇଙ୍କ ନାଁରେ ବହୁତ ବିଶ୍ୱାସ, ଆଉ ଇଏ ଜମେଶ୍ୱର ବି ସମସ୍ତଙ୍କୁ ଏଠି ରକ୍ଷା କରୁଛନ୍ତି। ଆମ ଗାଁର କିଛି ଅସୁବିଧା ସୁବିଧା କରୁନାହାନ୍ତି, ଶୁଭ ସବୁବେଳେ ସୁବିଧା ଆମର ହେଉଛି, ଆମେ ତାଙ୍କୁ ବିଶ୍ୱାସ କରିକି ରହିଛୁ। ଆଜ୍ଞା, ଏ ଗାଁର 4,500 ଲୋକ ବସବାସ କରନ୍ତି। ଗାଁଟା ହେଉଛି ଶିବଲିଙ୍ଗ ଉପସ୍ଥିତ ଗାଁଟା, ଏବଂ ଶିବଲିଙ୍ଗ ହେଉଛି ଲିଙ୍ଗର ଗାଁ। ଆମ ଗାଁରେ ହେଉଛି ଯେଉଁଠି ଖୋଳିବେ ଆଜ୍ଞା ହେଉଛି ମାଧବ ଅବସ୍ଥିତ। ଆଳୁ ଖୋଳିଲେ ମାଧବ, ଖୋଳିଲେ ମାଧବ, ଖଣି ଖୋଳିଲେ ମାଧବ, ନାଳ ଖୋଳିଲେ ମାଧବ, ଯଦି ଡ୍ରେନ୍ଟେ କରୁଛନ୍ତି ଆପଣ ହେଉଛି ମାଧବ ବାହାରୁଛି। 6 ଶିବଲିଙ୍ଗର ଗାଁ ହେଉଛି ନରେନ୍ଦ୍ରପୁର ଗାଁ। ଆରମ୍ଭରୁ ମା ପାଟଣ ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ମହାଦେବଙ୍କ ଏବଂ ମଝିରେ ଗାଁ ରହିଛନ୍ତି ମା ବରାହୀ, ଏବଂ ଶେଷ ମୁଣ୍ଡରେ ରହିଛନ୍ତି ବାବା ସନାତନ ପୀଠ, ଯେଉଁଠିକି ଗାଁକୁ ଅନେକ ସମସ୍ୟା ବଡ଼ ବଡ଼ ବିପଦରୁ ରକ୍ଷା କରିଥାନ୍ତି ବାବାଙ୍କ ପାଖରୁ ଆରମ୍ଭ କରି ମାଆଙ୍କ ପର୍ଯ୍ୟନ୍ତ। ଏବଂ ଆଧ୍ୟାତ୍ମିକ ପରିବେଶରେ 100 ଲିଙ୍ଗକୁ ପୂଜା ଅର୍ଚ୍ଚନା କରୁଛନ୍ତି ଏହି ନରେନ୍ଦ୍ରପୁରର ଗ୍ରାମବାସୀମାନେ, ଯାହାକି ଅଗାଢ଼ ବିଶ୍ୱାସ ନେଇ ଗ୍ରାମବାସୀଙ୍କ ମନରେ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି ଗାଁରେ। ନରେନ୍ଦ୍ରପୁର ଗ୍ରାମରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।